ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ହାତରେ କାହିଁକି ବନ୍ଧାଯାଏ ମଳିର ଦାଗା ଏବଂ କେମିତି ଏହା ଆପଣଙ୍କର ରକ୍ଷା କରେ। ଆପଣ ଯଦି ଆମେ ଚାହୁଁଛନ୍ତି କି ମଳିର ଦାଗାକୁ କେତେବେଳେ ଏବଂ କେଉଁ ସମୟରେ ଏବଂ ଏହା ପିନ୍ଧିଲେ ବା ଏହା ନିଜ ହାତରେ ବାନ୍ଧିଲେ କ'ଣ କ'ଣ ଲାଭ ହୁଏ ତାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପୂଜା ବା ଯଜ୍ଞ ଆରମ୍ଭ କରିବା ପୂର୍ବରୁ ହାତରେ ମଳି ସୂତା ବନ୍ଧାଯାଏ। ଶାସ୍ତ୍ରର ଏହି ମଳି ସୂତାକୁ ବହୁତ ପବିତ୍ର ମନାଯାଏ। ମଳି ଶବ୍ଦର ଅର୍ଥ ସବୁଠାରୁ ଉପରେ। କେତେ ଲୋକମାନେ ଏହାକୁ କଲାବା ମଧ୍ୟ କହିଥାନ୍ତି, ଯେବେକି ପୁରାଣରେ ଏହାକୁ ଉପମଣିବନ୍ଧ କୁହାଯାଏ। ଏହାକୁ ବାନ୍ଧିବା ସମୟରେ ପୂଜା ବା ଯଜ୍ଞ କରିବା ପାଇଁ ସଂକଳ୍ପ କରାଯାଏ, ଏଥିପାଇଁ ଏହାକୁ ସଂକଳ୍ପ ସୂତ୍ର ମଧ୍ୟ କୁହାଯାଏ। ଏକ ପୌଣିକ କଥା ଅନୁସାରେ ଦେବୀ ଲକ୍ଷ୍ମୀ ମାତା ବାଲିରାଜାଙ୍କ ହାତରେ ମଳି ସୂତାକୁ ରକ୍ଷା ସୂତ୍ର ମାଧ୍ୟମରେ ବାନ୍ଧିଥିଲେ, ଯାହାଦ୍ୱାରା କୁହାଯାଏ କି ଆମର ରକ୍ଷା ନକାରାତ୍ମକ ଉର୍ଜାରେ ହୋଇଥାଏ। ମଳି ସୂତା ବାନ୍ଧିବା ସମୟରେ ନିମ୍ନରେ ଦିଆଯାଇଥିବା ମନ୍ତ୍ରକୁ ନିଶ୍ଚିତ ଆପଣ ଜପ କରିବା। ଆପଣଙ୍କୁ ଯେଉଁ ମନ୍ତ୍ରଟି କହୁଛି ଆପଣ ସେ ମନ୍ତ୍ରକୁ ନିହାତି ଜପ କରିବେ। ଏହି ମନ୍ତ୍ର ଜପ କରିବା ସମୟରେ ଯଦି ମଳି ସୂତାକୁ ବାନ୍ଧନ୍ତି ତେବେ ଏହି ସୂତା ନିହାତି ଆପଣଙ୍କୁ ବହୁତ ଲାଭବାନ କରିବ ଏବଂ ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆଣିଦେବ। ତ ଆପଣଙ୍କ ପାଇଁ ମନ୍ତ୍ରଟି ହେଉଛି କି ୟେନବଦ୍ଧ ବଳି ରାଜା ଦାନଭଦ୍ର ମହାବଳ ତେନ ତାମନ୍ୟୁ ବଦ୍ୟମୀ ରକ୍ଷେ ମାଚଳ ମାଚଳ। ଏହି ମନ୍ତ୍ରକୁ ଆପଣ ନିହାତି ଜପ କରିକି ସେଥିରକୁ ବାନ୍ଧନ୍ତୁ, ଆପଣଙ୍କ ଜୀବନରେ ବହୁତ ସୁଖ ଆଣିଦେବ। ତ ଏବେ ଦେଖିବା କେମିତି ମଳି ସୂତା ତିଆରି ହୁଏ। ତିନି ପ୍ରକାର ସୂତାକୁ ଯୋଡ଼ି ଏହି ସୂତା ତିଆରି ହୁଏ। ଏହି ସୂତା ନାଲି, ହଳଦୀ ଏବଂ ଶାଗୁଆ ରଙ୍ଗ ହୋଇଥାଏ। ଏହି ସୂତା କଚେ ସୂତାରେ ତିଆରି ହୁଏ। ଏହି ତିନି ପ୍ରକାର ସୂତାକୁ ତ୍ରିବେଦଙ୍କ ନାମରେ ନାମିତ ହୋଇଥାଏ। ଆଉ କେତେକ ପାଞ୍ଚଟି ରଙ୍ଗର ସୂତାରେ ମଧ୍ୟ ମଳି ସୂତା ତିଆରି ହୁଏ ଏବଂ ଏହି ରଙ୍ଗ ନାଲି, ହଳଦୀ, ଶାଗୁଆ, ନୀଳ ଏବଂ ଧଳା ରଙ୍ଗ ହୋଇଥାଏ। ଏହି ପାଞ୍ଚ ପ୍ରକାର ମଳି ସୂତା ପଞ୍ଚଦେବତାଙ୍କୁ ଦର୍ଶାଇଥାଏ। କିପରି ମଳି ସୂତା ବାନ୍ଧିବେ ଆପଣ? ମଳି ସୂତାକୁ ହାତରେ ବନ୍ଧାଯାଏ, ଏହା ବ୍ୟତୀତ ବେକରେ ବା ଅଣ୍ଟା ମଧ୍ୟ ବାନ୍ଧିପାରିବେ। ପୁରୁଷ ଅବିବାହିତ କନ୍ୟାଙ୍କୁ ଡାହାଣ ହାତରେ ଏହି ସୂତା ବନ୍ଧାଯାଏ, ବିବାହିତ ସ୍ତ୍ରୀମାନଙ୍କ ବାମ ହାତରେ ବନ୍ଧାଯାଏ। ବେଳେବେଳେ କୌଣସି ବୃକ୍ଷକୁ ପୂଜା କରିବା ବେଳେ ମଧ୍ୟ ଏହି ସୂତା ବୃକ୍ଷରେ ବନ୍ଧାଯାଏ। କୁହାଯାଏ କି ପବିତ୍ର ବୃକ୍ଷରେ ଯଦି ଏହି ସୂତା ବନ୍ଧାଯାଏ ତେବେ ମନସ୍କାମନା ପୂରଣ ହୋଇଯାଏ। ଏହା ବ୍ୟତୀତ ଶୁଭ କଳସ ବା କୌଣସି ନୂଆ ବସ୍ତୁ କ୍ରୟ କରିବା ପରେ ମଧ୍ୟ ଏହି ସୂତା ସେହି ବସ୍ତୁରେ ବନ୍ଧାଯାଏ। ମଳି ସୂତା ବାନ୍ଧିବାର ନିୟମ। ମଳି ସୂତା ବାନ୍ଧିବା ସମୟରେ ନିମ୍ନରେ ଦିଆଯାଇଥିବା ନିୟମକୁ ଆପଣ ପାଳନ କରିବେ ବା ଆପଣଙ୍କୁ ଯେଉଁ ନିୟମ କହୁଛି ସେଟାକୁ ଆପଣ ନିହାତି ପାଳନ କରିବେ। ଏହି ସୂତା ବାନ୍ଧିବା ସମୟରେ ହାତମୁଠା ଭିତରେ ଏକ ପଇସା ରଖି ହାତମୁଠାକୁ ବନ୍ଦ ରଖିବେ। କୁହାଯାଏ କି ସୂତା ବାନ୍ଧିବା ବେଳେ ମୁଠା ଖାଲି ରଖିବା ଉଚିତ ନୁହଁ, ମୁଠା ଭିତରେ ଏହି ପଇସା ରଖି ଏହି ସୂତା ବାନ୍ଧିଲେ ଧନ ବୃଦ୍ଧି ହୋଇଥାଏ। ଏହି ସୂତା ବାନ୍ଧିବା ସମୟରେ ମୁଣ୍ଡକୁ କପଡ଼ା ଦ୍ୱାରା ଘୋଡ଼ାଇ ରଖିବା ଉଚିତ। ଏହାକୁ ତିନି ଥରରୁ ଅଧିକ ବାନ୍ଧିବେ ନାହିଁ, ତିନି ଥର ହିଁ ବାନ୍ଧିବେ। କେତେବେଳେ ଏହି ସୂତା ବାନ୍ଧିବେ? ଯେକୌଣସି ପୂଜା ବା ଯଜ୍ଞ କରିବା ବେଳେ ଏହି ସୂତା ବାନ୍ଧି ପାରିବେ। କୌଣସି ପର୍ବରେ ମଧ୍ୟ ଏହାକୁ ବାନ୍ଧିଲେ ଶୁଭ ହୋଇଥାଏ। ଏହାକୁ ବାନ୍ଧିବା ପାଇଁ ମଙ୍ଗଳବାର ଏବଂ ଶନିବାର ଦିନ ଶୁଭ ମନାଯାଏ। ଯଦି ଆପଣ ପୁରୁଣା ସୂତାକୁ କାଢ଼ି ନୂଆ ସୂତା ବାନ୍ଧିବାକୁ ଚାହୁଁଥାନ୍ତି ତେବେ ମଙ୍ଗଳବାର ଏବଂ ଶନିବାର ଦିନ ବାନ୍ଧିପାରିବେ। ପୁରୁଣା ସୂତାକୁ ନେଇ ପିପଲ ବୃକ୍ଷରେ ଚଢ଼ାନ୍ତୁ। ସଂକ୍ରାନ୍ତି ଦିନ ମଳି ସୂତା ବାନ୍ଧିବା ଶୁଭ ମନାଯାଏ, ସେଥିପାଇଁ ସଂକ୍ରାନ୍ତି ଦିନ ସକାଳୁ ଉଠି ସ୍ନାନ କରିବା ପରେ ଏହି ସୂତାକୁ ବାନ୍ଧିପାରିବେ, ଯାହା ଆପଣଙ୍କ ଜୀବନରେ ଖୁସି ଖୁସି ଆଣିଦେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।